ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କବିତା ବୁଝିପାରେ ନା। ଲେଖକ ଶ୍ରୀ ସୁଚନ୍ଦନ ମହାରଣା। କବିତା ବୁଝିପାରେ ନା। ବୁଝିପାରେ ନା ଏ କି ପରିସ୍ଥିତି, କି ସମୟ କରାଳ କରୋନାର ଉପସ୍ଥିତି। ସ୍ତବ୍ଧ ହୋଇ ଚାହିଁ ରହେ ଦୂର ଆକାଶକୁ ଝରକା ଫାଙ୍କରେ, କାହିଁ କେହି ତ ନାହିଁ ଏ ଧରା ପୃଷ୍ଠରେ। କାହାର ଶବଦ ଆଜି ପାରୁନି ଶୁଣି, ଶ୍ୱାନ, କୋକିଳ କି ଶଙ୍ଖାରୁଣୀ। ଚାହିଁଥିଲି ଅତୀତରେ ଏକାକୀ ରହିବାକୁ, ଏକାନ୍ତରେ କିଛି ମୁହୂର୍ତ୍ତ ସ୍ମୃତି ଭରିବାକୁ। ଏ କ'ଣ ମୋ ସୁଖର ସମୟ, ନା ହରାଇ ବସିଛି ସମସ୍ତ ପ୍ରିୟଜନଙ୍କୁ? ପାଣି ମୁନ୍ଦାଏ ମିଳୁନାହିଁ, ଚାହିଁ ରହୁଛି ଆକାଶର ଭସା ବାଦଲକୁ। ବିବ୍ରତ ଭରା କ୍ରନ୍ଦନ, ଦେଖି ନାହିଁ ପିତାମାତାଙ୍କୁ। ଅକାରଣେ ନାଗଫାସର ବନ୍ଧନ, କରୁଣ ଚାହାଣୀ, ଜରାଜୀର୍ଣ୍ଣ ବୃଦ୍ଧଙ୍କ ରୋଦନ। କି ମୂଲ୍ୟହୀନ ଆଜି ଏ ଧନ ସମ୍ମାନ? ନା, ଏ ତ ନୁହେଁ ସୁଖର ସମୟ, କେବଳ ଶାନ୍ତିର ସ୍ଥଳ ମାର ଆଶ୍ରୟ। ସତେ ଅବା ପ୍ରକୃତି ଦେଇଛି ଅଭିଶାପ, ମାନବ ଦାନବ ଦେବ କରିନାହିଁ ଭେଦଭାବ। ଏ ବିଚିତ୍ର ଦୁନିଆର ବିଚିତ୍ର ଚଳଣି, ସୁଖ ଦୁଃଖ ଲାଗେ ବୁଢ଼ୀ ମାର କାହାଣୀ। ସମ୍ପର୍କ ଭାବର ହୋଇଛି ଶେଷ, ଗୁରୁ ସେବା ହିଁ ଅନନ୍ତ ଅଶେଷ, ଗୁରୁ ସେବା ହିଁ ଅନନ୍ତ ଅଶେଷ।